ନମସ୍କାର ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବୀମା ଟକ୍ ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ସରେଣ୍ଡର ଭ୍ୟାଲୁ କେମିତି ଅନଲାଇନରେ ଆପଣ ଆଭେଲ୍ କରିପାରିବେ। ଦର୍ଶକ ବନ୍ଧୁ, ମୋର ନାମ ହେଲା ପ୍ରମୋଦ ପ୍ରଧାନ। ମୁଁ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆର ଇନଭେଷ୍ଟମେଣ୍ଟ ଆଣ୍ଡ ଫାଇନାନ୍ସିଆଲ୍ ପ୍ଲାନର୍ ଭାବେ କାର୍ଯ୍ୟ କରେ। ବିଗତ ଦିନମାନଙ୍କରେ ଆମେ ଲକ୍ଷ୍ୟ କରିଛୁ ଯେ ଯେଉଁମାନେ ସରେଣ୍ଡର ଭ୍ୟାଲୁ କରିବାକୁ ଆସୁଛନ୍ତି, ସେମାନେ ଏ ବିଷୟରେ କୌଣସି କିଛି ବି ସମ୍ୟକ ସୂଚନା ମଧ୍ୟ ପାଇନଥାନ୍ତି। ମାତ୍ର ପୂର୍ବ ଅଧ୍ୟାୟରେ ମୁଁ ସରେଣ୍ଡର ଭ୍ୟାଲୁ ବିଷୟରେ ଆଲୋଚନା କରିଛି। ତଥାପି ଆଜି ଏଲ୍ଆଇସି ତରଫରୁ ଯେଉଁ ପଲିସିଟି ଆପଣ କରିଥାନ୍ତି, ଏଲ୍ଆଇସି ଏବଂ ପଲିସି ହୋଲ୍ଡର ମଧ୍ୟରେ ଏକ ଚୁକ୍ତି ହୋଇଥାଏ। ଆପଣ ସେଟାକୁ ଆପଣଙ୍କ ସକ୍ଷମ ଅନୁସାରେ ପ୍ରିମିୟମ୍ ଦେବାକୁ ପଡ଼ିବ। ମାତ୍ର ଯେତେବେଳେ ଆପଣ ଏ ସର୍ତ୍ତକୁ ଉଲ୍ଲଂଘନ କରନ୍ତି ବା ଏଥିରୁ ବିଚ୍ଛିନ୍ନ ହେବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଏଲ୍ଆଇସି ତରଫରୁ ସରେଣ୍ଡର ଭ୍ୟାଲୁ ମିଳିଥାଏ। ମାତ୍ର ସରେଣ୍ଡର ଭ୍ୟାଲୁ ଅର୍ଥ ଆପଣ କେବେ ବି ତାକୁ ଅନଲାଇନରେ ଆପ୍ଲାଏ କରିକିରି ସରେଣ୍ଡର ଭ୍ୟାଲୁ ଆଭେଲ୍ କରିପାରିବେ ନାହିଁ। ମାତ୍ର ସରେଣ୍ଡର ଭ୍ୟାଲୁ ଆଭେଲ୍ କରିବାକୁ ହେଲେ ଆପଣଙ୍କୁ କନସର୍ନ ବ୍ରାଞ୍ଚକୁ ଯିବାକୁ ହିଁ ବାଧ୍ୟ, କାରଣ ସେଠାରେ ଏଲ୍ଆଇସି ତରଫରୁ ଆପଣଙ୍କୁ ଦୁଇଟି ଫର୍ମ ଦିଆଯିବ, ଯେଉଁ ଫର୍ମରେ ଆପଣ ସରେଣ୍ଡର ଭ୍ୟାଲୁର ଯେତିକି ଭ୍ୟାଲୁ ହେଲା ତା ବିଷୟରେ ଜାଣିବେ। ତାପରେ ଯେଉଁ ଦୁଇଟି ଫର୍ମ ମିଳିବ, ସେଥିରେ ଆପଣ ଫର୍ମ ସହିତ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ଆଧାର, ପ୍ୟାନ୍ ଏବଂ ମୋବାଇଲ ନମ୍ବର ବା ମେଲ୍ ଆଇଡ଼ି ଆଟାଚ୍ କଲା ପରେ ଆପଣଙ୍କର ବ୍ୟାଙ୍କକୁ ସରେଣ୍ଡର ଭ୍ୟାଲୁ ଟ୍ରାନ୍ସଫର୍ କରାଯାଏ। ସେଥିପାଇଁ ଆପଣ କେବେ ବି ଭାବିବେ ନାହିଁ ଯେ ସରେଣ୍ଡର ଭ୍ୟାଲୁ ଆପଣ ଅନଲାଇନରେ ଆପ୍ଲାଏ କରିକି ପାଇଯିବେ ବୋଲି। ତେଣୁ ସରେଣ୍ଡର ଭ୍ୟାଲୁ ଜାଣିବାକୁ ହେଲେ ଆପଣ ନିଶ୍ଚୟ ବ୍ରାଞ୍ଚକୁ ଆସନ୍ତୁ ଏବଂ ଆପଣ ଡିଟେଲ୍ସ ବୁଝିଲା ପରେ ଆପଣ ସରେଣ୍ଡର ଭ୍ୟାଲୁ ଆଭେଲ୍ ପାଇପାରିବେ। କିନ୍ତୁ ଆଜି ଡେଟ୍ରେ ଏଲ୍ଆଇସି ତରଫରୁ ଏକ କାଉନସିଲିଂ କଲ୍ ବି, ସରେଣ୍ଡର ଭ୍ୟାଲୁ ଯେତେବେଳେ ହେଉଛି, ଆପଣଙ୍କର ଏକ କାଉନସିଲିଂ କଲ୍ ଆପଣଙ୍କ ପାଖକୁ ଯିବ ଯେ ଆପଣ ଇଣ୍ଟରେଷ୍ଟ ବା ନିଜେ ଏଇଟାକୁ ଆପ୍ଲାଏ କରିଛନ୍ତି ନା କାହା ପ୍ରରୋଚନାରେ ଏଇଟାକୁ କରିଛନ୍ତି। ସେଟାକୁ ସେମାନେ କନସର୍ନ ପର୍ସନ୍ ଆପଣଙ୍କ ଦ୍ୱାରା ସେ କନଫର୍ମ ହେଲା ପରେ ଆପଣଙ୍କର ସରେଣ୍ଡର ଭ୍ୟାଲୁ ଯାହା ହେବ, ସେଇଟା ଆପଣଙ୍କର କ୍ରେଡ଼ିଟ୍ ହେବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଆପଣ ସୁରକ୍ଷିତ ଥାଆନ୍ତୁ, ଭଲରେ ଥାଆନ୍ତୁ। ଧନ୍ୟବାଦ।